ଜୟ ଜଗନ୍ନାଥ। ମୁଁ କହିଥିଲି ଆପଣଙ୍କୁ ଫୁଲ ଗଛ ଦେଖାଇବା ପାଇଁ, କେମିତି କ'ଣ ହେଉଛି। ଆମ ସେ ମାଳି ଭାଇ ଯେଉଁ ଅଛନ୍ତି, ପପୁଲ ବାବୁ, ସେ କେମିତି କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଏ ମାଟିରେ ଔଷଧ ମିଶା ହେଇଛି, ଗ୍ରାମାସିନ୍ ଦିଆହେଇଛି, ଆଉ କେତେ ପ୍ରକାର ସାର ଦିଆହେଇଛି, ବାଦାମ ପିଡ଼ିଆ, ଏ ଯେଉଁ ଆମର ସୋରିଷ ପିଡ଼ିଆ ଟିକେ ଦିଆହେଇଛି, ଲିମ୍ବ ପିଡ଼ିଆ ଦିଆହେଇଛି, ବୁଝିଲେ? ଦିଆ ହେଇକି ପୋକ, ଖାସ କରି ପୋକ ନ ଲାଗିବା ପାଇଁ ଗ୍ରାମାସିନ୍ ଦିଆହେଇଛି ଆଉ ନିମ ପିଡ଼ିଆ ଦିଆହେଇଛି। ଦେଖନ୍ତୁ, ସେ ଗଛଟାକୁ କେମିତି ଅଧା ଚେର କାଢ଼ୁଛନ୍ତି। କାହିଁକିନା ଅଧା ଚେର କାଢ଼ିଲେ ଜଲ୍ଦି ସେ ମାଟିକି ଧରିବ, ସେଥିପାଇଁ ଅଧା ଚେର କଢ଼ା ହେଉଛି। ସେ କୁଣ୍ଡରେ ଲଗା ହେବ। ଅଧା ଚେର କାଢ଼ିବାର କାରଣ ସେ ମାଟିକି ସେ ଧରିବ। ଦେଖନ୍ତୁ। ଆପରେ ଇଏ ରହିଲା। ଆପରେ ଏବେ ମାଟି ଦିଆହବ, ଦେଖିବେ। ନାଚେ ମୋ ମନ ଝୁମି ଝୁମି, ତୁମ ସାଥୀ ନାଚେ ମୋ ମନ। ମାଟି ଦିଆ ସରିଲେ ଦେଖିବେ, ଗଛଟାକୁ ଟିକେ ହାଲକେଇକି ମାଟିଟାକୁ ଦାବିବାକୁ ପଡ଼ିବ, ନହେଲେ ପାଣି ଦେଲା ବେଳେ ମାଟି ଉଠିଯିବ। ଏମିତି ଦବା ହବ, ଦେଖ। ଯେତିକି ଦବା ହେଲା ହେଲା, ତା ଉପରେ ଖାଲି ହାଲକେଇକି ଟିକେ ମାଟି ରହିବ। ହାଲକେଇକି ଦବା ହବ, ଗଛଟା ଫିନିସିଂ ଦେଖାଯିବ ଆଉ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ତା ଭିତରେ, କୁଣ୍ଡ ଭିତରେ ଗୋଟେ କଣା ଅଛି। ସେ କଣାରେ ଖପରାଟେ ଦିଆହେବ, କାହିଁକି ନା ଯେତେବେଳେ ପାଣି ଦିଆହେବ, ସେ ପାଣିଟା ମାଟି ମାଟି ଆଉ ଜାମ୍ ହେବନି। ସେ ଖପରା ବାଟେ ସେ ପାଣିଟା ବାହାରିବ। ଯେତିକି ରହିବା କଥା ରହିବ, ଯେତିକି ବାହାରିବା କଥା ସେ ବାହାରିଯିବ। ଏବେ ତା ଦେହରେ ଦିଆହେବ ମାଟି, କିଛି ଦିଆହେବ। ମାଟି ଦିଆହେଲା ପରେ, କାହିଁକି ଖୋପରା ଦେବାର କାରଣ, ପାଣିଟା ମାନେ ଯେଉଁ କଣାଟା ଅଛି, ସେ କଣାଟା ଜାମ୍ ନ ହେବା ପାଇଁ କପଡ଼ାଟି ଦିଏ। ଆଉ ଜାମ୍ ହେଇଗଲା ପରେ ଗଛ ତ ପଚିଯିବ, ମୂଳ ପଚିଯିବ, ପାଣି ଦେଲେ ମରିଯିବ, ପାଣି ପାସ୍ କରିବନି, ବୁଝିଲେ? ଆଉ ସବୁବେଳେ ମନେ ରଖିଥିବେ ଗୋଟାଏ କଥା, ଗଛ ଯେତେବେଳେ ନୂଆ ଗଛ ଲଗାଉଛନ୍ତି, ସେ ମାଟିଟାକୁ ଭଲକି ଟିକେ ଫଟେଇବେ ମୂଳ ପଟକୁ, ମାନେ ତଳ ଆଡ଼ୁ ଫଟେଇବେ। କାହିଁକିନା ଚେରଟା ନ ବାହାର କଲେ ମାଟିଟାକୁ ଚେର ଧରିବନି। ନ ଧରିଲେ ସେ ସେଇଠି ଗଛଟା ଶୁଖିଯାଏ ଧୀରେ ଧୀରେ। ନାଚେ ମୋ ମନ। ଦେଖନ୍ତୁ କେତେ ଟାଣ, ଦେଖନ୍ତୁ ସେ ମାଟି। ସେ ପୁରା ଚିକଟା ମାଟିରେ, ପୁରା ମାନେ ହାଣ୍ଡି ଯେଉଁ ମାଟି ଫାଟି ଗଢ଼ା ହୁଏ, ସେ ପୁରା ସେଇ ମାଟିରେ ମୋତେ ଲାଗୁଛି ହେଇଛି। ତୁମ ସାଥୀ ଅଧା ମାଟି କାଢ଼ିଦେଲେ, ଲଗେଇଦେଲେ, ସେ ଚେରଟା ତଳ ଆଡ଼କୁ ଏବେ ଖେଳିଯିବ, ବାସ୍। ଆଉ କୁଣ୍ଡ ଭିତରେ ହାଲକା ଟିକେ ମାଟି ଦେଇକି ଗଛଟାକୁ ରଖାହେଉଛି। ଆଉ ତାପରେ ତା ଚାରିକର ଟିକେ ଟିକେ ମାଟି ଦିଆ ହେଇଯିବ। ମାଟି ଦିଆ ହେଇକି ତାକୁ ଯେମିତି ବନ୍ଦ କରିବା କଥା, ବାସ୍, ଟିକେ ଟିକେ ଦାବି ଦିଅ। ହଉ, ତମେ ପରେ ଗପିବ, ଆଗେ ଗଛ ଲଗାଅ। ଦାବି ଦିଅ ଟିକେ ଟିକେ। ଦାବି ଦେଲା ପରେ ମୁଖ୍ୟ କଥା ହେଉଛି, ଏଗୁଡ଼ା ସବୁ ଗୋଲାପ ଗଛ, ଆର ଯତ୍ନ ନେବାକୁ ପଡ଼େ। ଏ ଗଛକୁ ବହୁତ କେୟାରରେ ଇଏ କରିବାକୁ ପଡ଼େ। ଆଉ ତ ଦେଶୀ ଗୋଲାପ ମିଳୁନି, ତ ହାଇବ୍ରିଡ଼ ଗୋଲାପ। ହଁ, ଏବେ ଆଉ ଗୋଟେ କୁଣ୍ଡରେ ଲଗା ହେବ। ଆପଣଙ୍କୁ ଦେଖେଇବାର କାରଣ, ଆପଣ ଯେତେବେଳେ ଗୋଲାପ ଗଛ ଆଣୁଛନ୍ତି, ଏମିତି ଲଗେଇବେ। ଏ ମାଟି ମିଶେଇକି ଏତିକି ମସଲା ଫସଲା ଦେବେ, ଦେଇକି ଏମିତି ଲଗେଇବେ। କାହିଁକିନା ଖାଲି କୃଷି ମାନେ ଡାଇରେକ୍ଟ ଆଣି ପୋତି ଦେଲେ ଗଛଟା ହେଇଯିବନି। ଆଉ ତାକୁ ହାଲକା ମାଟିରେ ଔଷଧ ଫୌଷଧ ମିକ୍ସ କରିବେ, ଖତ ଟିକେ ମିକ୍ସ କରିବେ, ସାର ଟିକେ ଦେବେ, ଖାସ କରି ଲିମ୍ବ ପିଡ଼ିଆ ଟିକେ ଦେବେ, କାହିଁକିନା ମାଟି ପୋକ ନ ଲାଗିବା ପାଇଁ। ଆ ଦେହରେ ବି ଖପଡ଼ା ଟିକେ ଦିଆହେଲା। ହାଣ୍ଡି ଗୋଟେ ଭଙ୍ଗା ହେଇଥିଲା, ଖପଡ଼ା ଟିକେ ଦିଆହେଲା, କାହିଁକିନା ସେଠି ପାଣି ସେପଟରେ ଭଲକି ପାସ୍ କରିବ ବୋଲି। ଆଉ ପାଣି କୁଣ୍ଡରେ ରହିବନି, କାହିଁକିନା ଖରା ପଇଲା ମାତ୍ରେ ଯେତେ ଥର କୁଣ୍ଡ ପାଣି ଦେଲେ ଶୁଖୁଥିବ, ଜାଣିବ ସେ ଗଛ ଭଲ, ସେ କୁଣ୍ଡଟା ଠିକ୍ ସେ ମାଟିରେ ଲଗା ହେଇଛି। ଆଉ ଯେତେବେଳେ ଜାଣିବେ କୁଣ୍ଡ ଶୁଖୁନି, ସବୁବେଳେ ଓଦା ଓଦା ରହୁଛି, ଜାଣିବେ ସେ ଗଛ ଠିକ୍ ସେ ଲଗା ହେଇନାହିଁ, ସେ କୁଣ୍ଡକୁ ଠିକ୍ ସେ କରା ହେଇନାହିଁ। ଆଉ ଲୋକ ଅଛନ୍ତି, ଏମିତି କଣା କରିଦେବେ, ତାପରେ ମାଟି ଥୋଇଦେବେ, ଗଛ ନେଇକି ନେଇକି ଡାଇରେକ୍ଟ ଥୋଇଦେବେ, ଥୋଇକି ମାଟି ଦେଇଦେବେ। ସେମିତି କ'ଣ ହେବ? ସେମିତି ହେବନି। ତାର ରୁଲ୍ ରେଗୁଲେସନ୍ ଯେମିତି ସେମିତି କରିବାକୁ ପଡ଼ିବ। କଲେ ଆମେ ଦୁଇଟା ଫୁଲ ଘର ପାଇଁ ସୁନ୍ଦର ଦେଖାଯିବ, ଫୁଲ ଲାଗିଲେ। ସବୁ ଗଛ ଏମିତି ଲଗେଇ ପାରିବେ। ଦେଖନ୍ତୁ, ଅଳ୍ପ ଟିକେ ମାଟି ଦିଆହେଲା। ତାପରେ ଆଉ ଗୋଟେ ଗଛ ଆଇଲା। ଏଇଟା ପିଙ୍କ ଅଛି, ଗୋଲାପର।